ଘରର ପରମ୍ପରା ଅନୁସାରେ ମହିଳାମାନେ ହାତରେ ଚୁଡ଼ି ପିନ୍ଧିବା ଶୁଭଙ୍କର ହୋଇଥାଏ। ଏହାକୁ ନାରୀମାନଙ୍କର ଆଭୂଷଣ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ମହିଳାମାନଙ୍କର ଏହି ଚୁଡ଼ି ପିନ୍ଧିବା ରୀତିକୁ ବେଶ୍ ମର୍ଯ୍ୟାଦା ମଧ୍ୟ ଦିଆଯାଇଛି। ଏପରିକି ମହିଳାମାନଙ୍କର ଚୁଡ଼ି ପିନ୍ଧା ପରିବାରର ସଦସ୍ୟ ଏବଂ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରୁଥିବା ମଧ୍ୟ ପ୍ରବାଦ ରହିଛି। ତେଣୁ ସାଧାରଣତଃ ଓଡ଼ିଆ ଘରର ମହିଳାମାନେ ହାତରେ ଚୁଡ଼ି ପିନ୍ଧିଥାନ୍ତି। କିନ୍ତୁ କ'ଣ ସମସ୍ତେ ଏହି ଚୁଡ଼ି ପିନ୍ଧିବାର ବିଶେଷତ୍ୱ ଏବଂ ନିୟମ ସମ୍ପର୍କରେ ଜାଣିଥାନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ ଏହି ଭିଡ଼ିଓରେ ମହିଳାମାନଙ୍କର ଚୁଡ଼ି ପିନ୍ଧିବାର କ'ଣ ରହିଛି ବିଶେଷତ୍ୱ ଏବଂ ମହିଳାମାନେ କେଉଁ ନିୟମ ମାନି ଚୁଡ଼ି ପିନ୍ଧିବା ଉଚିତ। ମହିଳାମାନେ ଚୁଡ଼ି ପିନ୍ଧିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଏବଂ ଗ୍ରହଗୁଡ଼ିକ ଶାନ୍ତ ରହିଥାନ୍ତି। ତେଣୁ ପ୍ରତ୍ୟେକ ମହିଳା ହାତରେ ଚୁଡ଼ି ପିନ୍ଧିବା ନିହାତି ଆବଶ୍ୟକ। ଏହାଛଡ଼ା ଚୁଡ଼ି ଚନ୍ଦ୍ର ଏବଂ ବୁଧଙ୍କର ପ୍ରତୀକ ଅଟେ। ଏହା ଜୀବନ ଏବଂ ସୌନ୍ଦର୍ଯ୍ୟ ସହ ସମ୍ବନ୍ଧ ପ୍ରତିଷ୍ଠା କରେ। ତେଣୁ ଏହା ଶୁକ୍ରଙ୍କର ମଧ୍ୟ ପ୍ରତୀକ ଅଟେ। ଚୁଡ଼ି ପିନ୍ଧିବା ଦ୍ୱାରା ଏହା ମହିଳାମାନଙ୍କର ମଣିବନ୍ଧକୁ ସ୍ପର୍ଶ କରିଥାଏ, ଯାହା ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏହାଛଡ଼ା ଚୁଡ଼ି ପିନ୍ଧିବା ଦ୍ୱାରା ବୈବାହିକ ଜୀବନ ସୁଖ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହାକୁ ପିନ୍ଧିବାର ନିୟମ ସମ୍ପର୍କରେ। ସାଧାରଣତଃ ମହିଳାମାନେ ବିଭିନ୍ନ ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି, କିନ୍ତୁ ନାଲି ଏବଂ ହଳଦୀ ରଙ୍ଗର ଚୁଡ଼ି ପିନ୍ଧିବା ଅଧିକ ପ୍ରଭାବଶାଳୀ ହୋଇଥାଏ। ତେଣୁ ନାଲି ଏବଂ ହଳଦୀ ରଙ୍ଗର ଚୁଡ଼ି ପିନ୍ଧନ୍ତୁ। ମଙ୍ଗଳବାର ବା ଶନିବାର ଦିନ ଚୁଡ଼ି ବଦଳାନ୍ତୁ ନାହିଁ ବା ନୂଆ ଚୁଡ଼ି ପିନ୍ଧନ୍ତୁ ନାହିଁ, ଏହା ଉଚିତ ନୁହେଁ। ମହିଳାମାନେ ନୂଆ ଚୁଡ଼ି ପିନ୍ଧିବା ପୂର୍ବରୁ ତାହାକୁ ପାର୍ବତୀଙ୍କ ପାଖରେ ପୂଜା କରନ୍ତୁ। ଏପରି କରି ଚୁଡ଼ି ପିନ୍ଧିବା ଦ୍ୱାରା ଘରର ଶୁଭ ହୋଇଥାଏ। ଏହାଛଡ଼ା ଆପଣ ଫଟା ଚୁଡ଼ି ବ୍ୟବହାର କରନ୍ତୁ ନାହିଁ, ଏହାକୁ ଅଶୁଭ ବୋଲି ମନେ କରାଯାଏ। ଏତଦ୍ ବ୍ୟତୀତ ଆପଣ ଯଦି ବିବାହିତ ମହିଳା ହୋଇଥାନ୍ତି, ତେବେ ଆପଣ ହାତ ଖାଲି ରଖନ୍ତୁ ନାହିଁ, ଏହା ଆପଣଙ୍କ ପରିବାର ପାଇଁ ଅଶୁଭ ହୋଇଥାଏ। ଆପଣ ଯେତେବେଳେ ନୂଆ ଚୁଡ଼ି ପିନ୍ଧୁଛନ୍ତି, ତେବେ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଏକ କଥା ମଧ୍ୟ ଧ୍ୟାନ ରଖିବେ, ଆପଣ ଚୁଡ଼ି ପିନ୍ଧିବା ସମୟରେ ଚୁଟି ଖୋଲା ରଖନ୍ତୁ ନାହିଁ। ଆପଣ ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି, ତେବେ ଦ୍ୱାରବନ୍ଧ ଉପରେ ବସି ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହାଛଡ଼ା ଆପଣ ଦୁଇ ହାତରେ ସମାନ ସଂଖ୍ୟାର ଚୁଡ଼ି ପିନ୍ଧନ୍ତୁ ନାହିଁ। ସବୁବେଳେ ଡାହାଣ ହାତରେ ଅଧିକ ସଂଖ୍ୟକ ଚୁଡ଼ି ପିନ୍ଧନ୍ତୁ। ଆପଣଙ୍କୁ ଯଦି କେହି ଚୁଡ଼ି ଉପହାର ଦେଉଛନ୍ତି, ତେବେ ତାହା ନିଶ୍ଚିତ ଗ୍ରହଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଅଟେ। ଏହା ବ୍ୟତୀତ ଆପଣ ଧଳା ରଙ୍ଗର ଚୁଡ଼ି ପିନ୍ଧନ୍ତୁ ନାହିଁ। ଚୁଡ଼ି ପିନ୍ଧିବା ସମୟରେ ଆପଣ ହାତରେ ନାଲି ବା ହଳଦିଆ ରଙ୍ଗର ସୂତା ବାନ୍ଧନ୍ତୁ। ସନ୍ଧ୍ୟା ସମୟରେ ଚୁଡ଼ି ପିନ୍ଧନ୍ତୁ ନାହିଁ ଏବଂ ହାତରେ ରୂପା ଚୁଡ଼ି କେବେ ବି ପିନ୍ଧନ୍ତୁ ନାହିଁ। ଆପଣଙ୍କର ପୁରୁଣା ଚୁଡ଼ିକୁ ଏଠି ସେଠି ଫୋପାଡ଼ନ୍ତୁ ନାହିଁ। ଯଦି ଆପଣଙ୍କ ବାପଘରୁ ଆପଣଙ୍କ ପାଇଁ ଚୁଡ଼ି ଉପହାର ଆସିଥାଏ, ତେବେ ଏହା ଆପଣଙ୍କ ପାଇଁ ବେଶ୍ ଶୁଭ ହୋଇଥାଏ। ଏହିସବୁ ନିୟମ ମାନି ଚୁଡ଼ି ପିନ୍ଧନ୍ତୁ, ଦେଖିବେ ଆପଣଙ୍କ ଘରର ଗ୍ରହ ଶାନ୍ତ ରହିବା ସହ ନାନା ସମସ୍ୟା ଦୂର ହେବ। ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।